ଅଷ୍ଟପ୍ରହରୀ ପାଇଁ ସବୁ ସାଜସଜ୍ଜା ଚାଲିଛି, ଲାଇଟ୍ କାମ। तीन थोड़ा ये चीज तब है घंटी बाजने की संजय मां घंटी ये घंटी मार पार्टी करो
ପୁଚଣ ବଜଉନୁ ପୁଟୁକୁ ଦେ ଅଭ୍ୟାସ ମତେ ଘରେ କେହି କରନ୍ତୁ ଘରେ ତ ଆଣି ପାଣି କିଛି ଦରକାର ନାହିଁ ଆଙ୍ଗୁଳି ଏମିତି ଅଛି କାମ ଟିକେ ତାର ବୁଝୁ ତାର ବୁଝୁ ତାର ମଦିନ ମାଡ଼ ହବ ହେଲା ଏଇଗୁলো ରହିବ ନା ଘଟେ ରହିକି ସେଇ ବଜେଇଲା ଲାଷ୍ଟ କରିବ ଫେର ଜଣେ ଖୋଳ ଧରିବ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ବଜେଇବ ଏମିତି କର ଏମିତି ଗୋଟେ ଘର ବଜେଇବି ବାପାରେ ତମେ ଅଭ୍ୟାସ କର ନା ଆଉ ଖାଲି ସକାଳେ ସନ୍ଧ୍ୟା ବାପା ମାଙ୍କୁ ନମସ୍କାର ଗୋଟିଏ ହବନି ଯିଏ ନମସ୍କାର ଯେତେ ହବ ସେତେ ଚମ୍ପଳ ହବ ତାକୁ ବୁଢା ସେ କୁଆଡେ ଗଲା କୁଆଡେ ତାକୁ ଟିକେ ଇଏ କରାଯାଏ ବସେଇ ତାକୁ ଟିକେ ଟିକେ ଗୋଟିଏ ବେଶୀ